ଏବେ ମଟର କ'ଣ ଗୋଟେ ବନେଇଦେଲୁ ପକୁଡ଼ି ବନେଇ ଖାଇବୁ। ମଟରରେ ପକୁଡ଼ି ବି ହେଉଛି କି? ହଁ ହଉ ଠିକ୍ ଅଛି। ଆଜି ପ୍ରଥମ ଥର ପାଇଁ ଶୁଣିଲି ମଟରରେ ବି ପକୁଡ଼ି ହେଉଛି ବୋଲି। ମୁଁ ଟେଷ୍ଟ କଲା ପରେ ଆପଣମାନଙ୍କୁ କହିବି ତା ଟେଷ୍ଟଟା କେମିତି। ତା ପୂର୍ବରୁ ଆସନ୍ତୁ ଦେଖିବା ବୋଉ କେମିତି ମଟରରେ ପକୁଡ଼ି ବନଉଛି। ପ୍ରଥମେ ମଟରରେ ଚୋପା ଛଡ଼େଇ ଗୋଟେ ପ୍ଲେଟକୁ ବାହାର କରିନେଲା। ଅଦା ରସୁଣକୁ ଛେଚି ଗୋଟିଏ ପ୍ଲେଟରେ ପିଆଜ କଞ୍ଚା ଲଙ୍କାକୁ କାଟିକି ରଖିନେଲା। ତାପରେ ଗ୍ରାଇଣ୍ଡିଙ୍ଗ ଜାରରେ ଛଡ଼େଇ ରଖିଥିବା ମଟରକୁ ପକେଇ ସେଥିରେ ଅଳ୍ପ ଟିକେ ପାଣି ଦେଇ ଦରଗଡ଼ା କରି ବାଟି ନେଲା। ଏବେ ଗୋଟେ ଜାଗାରେ ବାଟି ରଖିଥିବା ମଟରକୁ ବାହାର କରିଦେଲା। ତାପରେ ସେଥିରେ ଅଳ୍ପ ଟିକେ ବେସନକୁ ଦେଇ କାଟି ରଖିଥିବା ପିଆଜ କଞ୍ଚା ଲଙ୍କାକୁ ପକେଇ ତାପରେ ସେଥିରେ ଅଦା ରସୁଣ ଛେଚକୁ ପକେଇ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଲୁଣକୁ ପକେଇ ଭଲସେ ଗୋଳେଇ ଦେଲା। ଚୁଲା ଲଗେଇ କଡ଼େଇ ବସି ସେଥିରେ ତେଲ ପକେଇ ତେଲ ଗରମ ହୋଇ ସାରିଲା ପରେ ଗୋଳେଇ ରଖିଥିବା ସେଥିରେ ଗୋଟେ ଗୋଟେ କରି ପକୁଡ଼ିକୁ ପକେଇ ଦେଲା। ସବୁ ପକେଇ ସାରିବା ପରେ ଗୋଟେ ସାଇଡ୍ ହବା ପାଇଁ ଛାଡ଼ିଦେଲା। ଗୋଟେ ସାଇଡ୍ ହୋଇ ସାରିବା ପରେ ଆଉ ଗୋଟେ ସାଇଡ୍ ଓଲଟା ଓଲଟି କରିନେଲା। କିଛି ସମୟ ପରେ ରେଡି ହୋଇଗଲା ଆମର ଗରମ ଗରମ ମଟର ପକୁଡ଼ି। ତାପରେ ପ୍ଲେଟକୁ ବାହାର କରିନେଲା। ସେଥିରେ ପିଆଜ ଆଉ ଭାଜି ରଖିଥିବା କଞ୍ଚା ଲଙ୍କାକୁ ଦେଇ ଆଣିକି ଦେଲା ମୋତେ ଟେଷ୍ଟ କରିବା ପାଇଁ। ଆଉ ଟେଷ୍ଟ ବି ତାର ପୁରା ସୁପର ଥିଲା। ଜୟ ଜଗନ୍ନାଥ।